ମୋର ବନ୍ଧୁମାନେ, ଯେଉଁ ପଥଗୁଡ଼ିକ ତୁମ ପାଇଁ ବନ୍ଦ ଥିଲା ସଫଳତା ପାଇବା ପାଇଁ, ସମୃଦ୍ଧି ପାଇବା ପାଇଁ, ଉନ୍ନତି ପାଇବା ପାଇଁ, ସେଇ ପଥଗୁଡ଼ିକ ପ୍ରଭୁ ଯୀଶୁଖ୍ରୀଷ୍ଟ ତୁମ ପାଇଁ ଖୋଲି ଦେଇଛନ୍ତି। ନିଜ ଉପରେ ବିଶ୍ୱାସ ରଖି ସେଇ ପଥରେ ଯାଆନ୍ତୁ ଏବଂ ତୁମ ଜୀବନର ସମସ୍ତ ଅସୁବିଧା ଗୁଡ଼ିକ ସୁବିଧାରେ ପରିଣତ ହୋଇଯିବ ଏବଂ ତୁମର ଯେତେ ସବୁ କାମ ଗୁଡ଼ିକ ଅଟକି ଯାଇଥିଲା, ସକାରାତ୍ମକ କାମ ଗୁଡ଼ିକ, ତାହା ପୁଣି ହୋଇଯିବ ଏବଂ ତୁମେ ଅନେକ ଥର ବିଫଳତା ପାଇଛ, ଯାହା ତୁମକୁ କଷ୍ଟ ଦେଇଥିଲା। ବର୍ତ୍ତମାନ ସେ କାମ ଗୁଡ଼ିକରେ ତୁମେ ସଫଳତା ପାଇବ, ସମୃଦ୍ଧି ପାଇବ ଏବଂ ବିଜୟୀ ହେବ। ନିଶ୍ଚିତ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତୁମ ଜୀବନର ଗତିପଥ ଗୁଡ଼ିକ ବଦଳାଇ ଦେବେ। ତୁମର ଶତ୍ରୁମାନେ ଜାଣିପାରିବେନି ତୁମେ କ'ଣ କରିକି ଆଗକୁ ବଢ଼ି ଚାଲିବ। ତୁମର ସଫଳତାର ରାଜ କ'ଣ, ତୁମର ଉନ୍ନତିର ରହସ୍ୟ କ'ଣ ସେମାନେ ବୁଝିପାରିବେନି। ସେମାନେ ତୁମକୁ ବୁଝିପାରିବେନି ତୁମେ କିପରି ଏକ ବିଜୟୀ ହୋଇ ଉଠିଲ, ଏକ ନମ୍ବର 1 ହୋଇଗଲ। ତାହା ବାସ୍ତବରେ ସମସ୍ତଙ୍କୁ ଚକିତ କରିବ। ତୁମ ସଫଳତା ଦେଖି ସମସ୍ତେ ଜଳି ଉଠିବେ, କିନ୍ତୁ ତୁମର କିଛି ବି କରିପାରିବେନି। କାହିଁକି ନା ତୁମ ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଶୀର୍ବାଦ ଅଛି, ହାତ ଅଛି। ନିଶ୍ଚିତ ଭାବରେ ତୁମେ ଏହି ବିଶ୍ୱାସରେ ନିଜର ସମସ୍ତ କାର୍ଯ୍ୟ ଗୁଡ଼ିକ କରିଚାଲନ୍ତୁ। ଜୀବନରେ ସଫଳତା ପାଇବ, ସମୃଦ୍ଧି ହେବ ଏବଂ ଗୋଟିଏ ଜିନିଷ ସବୁବେଳେ ମନେ ରଖିଥାଅ, ଯଦି ସଫଳତା ପାଇବ, ସମୃଦ୍ଧି ପାଇବ, ଉନ୍ନତି ନିଜ ଜୀବନରେ କରିବ, ତାର ଶ୍ରେୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଲାବେଳେ କେବେ ବି କଞ୍ଜୁସ୍ କରିବେନି। ଆତ୍ମାର ସହ ପ୍ରଶଂସା କରିବେ। ନିଶ୍ଚିତ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ମଙ୍ଗଳ ହିଁ ମଙ୍ଗଳ କରିବେ। ଏହି ପ୍ରାର୍ଥନା ମୁଁ ଯୀଶୁଖ୍ରୀଷ୍ଟଙ୍କ ନାମରେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ପାଇଁ ମାଗୁଅଛି। ଆମେନ୍। ଗୋଟିଏ ଲାଇକ୍, ଗୋଟିଏ ସେୟାର ଏବଂ ଗୋଟିଏ କମେଣ୍ଟ କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍।